ତ ହାଏ ଫ୍ରେଣ୍ଡସ୍, ମୋ ନାଁ ପ୍ରଶାନ୍ତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଆପଣଙ୍କ ମୋବାଇଲରେ ପାଉତି କାଟିପାରିବେ 2 ମିନିଟରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଆପଣଙ୍କୁ ଉପରେ ଦେଖାଯାଉଥିବ 3ଟା ଡଟ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ଡେସ୍କଟପ୍ ସାଇଟ୍ କରିନିଅନ୍ତୁ, ଠିକ୍ ଅଛି। ଆସିଯିବ ଆମର କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରରେ ଗୁଗୁଲରେ ସର୍ଚ୍ଚ କରିବା ଇ ପାଉତି। ଦେଖନ୍ତୁ ଫାର୍ଷ୍ଟ ଅପସନରେ ଆସିଲା ଇ ପାଉତି, ପୁରା ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଫାର୍ଷ୍ଟ ଅପସନରେ ପେ ଆଣ୍ଡ ରେଭିନ୍ୟୁ ଲେଖାଯାଇଛି, ତ ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଫାଇନାନ୍ସିଆଲ ଇୟର ଆସିଯିବ, ତ ଆପଣ ଏବେ ଲାଷ୍ଟ ଇୟର 2023-24କୁ ସିଲେକ୍ଟ କରିନିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କୁ ଏଠି ତହସିଲ ଆସିବ, ତହସିଲକୁ ବି ସିଲେକ୍ଟ କରିନେବା ଆମେ। ଦେଖନ୍ତୁ ତହସିଲ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଭିଲେଜ୍ ବି ସିଲେକ୍ଟ କରିନେବେ, ଆପଣଙ୍କୁ ଯେଉଁ ପଞ୍ଚାୟତ ରହିଥିବ ସେଇ ପଞ୍ଚାୟତରେ ସିଲେକ୍ଟ କରିନେବେ। ଦେଖନ୍ତୁ ସିଲେକ୍ଟ କରିଦେଲା ପରେ ଆପଣଙ୍କୁ ଖାତା ନମ୍ବର ସିଲେକ୍ଟ ପାଇଁ ଅପସନ୍ ଆସିବ, ତ ସିଲେକ୍ଟ କରିନେବା ଆମ ଖାତା ନମ୍ବର। ଦେଖନ୍ତୁ ଖାତା ନମ୍ବର ସିଲେକ୍ଟ କରିନେଲେ, ସିଲେକ୍ଟ କରିସାରିଲା ପରେ ଅଟୋମେଟିକ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆମକୁ ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଆପଣଙ୍କର ଯାହାର ବି ସେଇ ଖାତା ନମ୍ବରଟି ନାଁରେ ଥିବ, ଦେଖନ୍ତୁ ଏଠି ଆସିଗଲା ପ୍ରଭାକର ମହାଳିକ, ପିତା ଭାସ୍କର ମହାଳିକ। ତ ଏଠି ଯଦି ଆପଣଙ୍କର ନୂଆ ଆସୁଛି, ତ ନାଁ ୟୁଜ୍ କରୁଛି ଆର୍ ପରେ କ୍ଲିକ୍ କରିକି ଆପଣ ଦେଖିପାରିବେ କାହା ନାଁରେ ଅଛି, ଠିକ୍ ଅଛି। ତ ଆସିଯିବ ଏଠି ଆପଣଙ୍କର, ଦେଖନ୍ତୁ କେତେ ଟଙ୍କା ଆମର ଅଛି, ଟୋଟାଲ 19 ଟଙ୍କା ଅଛି। ତ ଆପଣ ଏଠି ଏଣ୍ଟର କ୍ୟାପଚର ଉପରେ କ୍ଲିକ୍ କରିକି ଆପଣ ପ୍ରୋସିଡ୍ ପେ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ କ୍ଲିକ୍ କରିନେବା। ତ ଦେଖନ୍ତୁ କ୍ୟାପଚର କ୍ଲିକ୍ କରିସାରିଲା ପରେ ଆମେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ କ୍ୟାପଚର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଡିପୋଜିଟର ନେମ୍ ଆସିବ, ତ ଆପଣ ଏଠି ଡିପୋଜିଟର ନେମ୍ରେ ଦିଅନ୍ତୁ, ଆପଣଙ୍କ ନାଁ ଦେଇ ଦିଅନ୍ତୁ। ତ ରିଲେସନରେ ଆପଣ ଦେଇ ଦିଅନ୍ତୁ, ଯିଏ ବି ଆପଣଙ୍କର ରିଲେସନରେ ହେବେ ତ ଦେଇ ଦିଅନ୍ତୁ। ତ ମୁଁ ଦେଇଦେଲି ସନ୍ ଅପସନ୍। ପିନକୋଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଆପଣଙ୍କର ଯେଉଁ ପିନକୋଡ଼ ରହିଛି ଆପଣ ଦେଇ ଦିଅନ୍ତୁ। ମୋବାଇଲ ନମ୍ବର ଆପଣଙ୍କର ଏଠି ଦେଇ ଦିଅନ୍ତୁ। ଡିପୋଜିଟର ଆଡ୍ରେସ ଆମେ ଦେଇଦେବା ନିଆ ବଜାର କଟକ। ତାପରେ ଇମେଲ ଆଇଡି ଆମେ ଦେଇଦେବା, ଆମର ଯେକୌଣସି ବି ଆମର ଇମେଲ ଆଇଡି ଥିବ ଆମେ ଦେଇଦେବା। ଏଣ୍ଟର କ୍ୟାପଚର କରିଦେବା। କରିଦେଲା ପରେ ଆମେ ପେମେଣ୍ଟ ଉପରେ କ୍ଲିକ୍ କରିଦେବା, ଠିକ୍ ଅଛି। ଦେଖନ୍ତୁ କ୍ଲିକ୍ କରିଦେଲା ପରେ ଆମକୁ ଏମିତି ଆସିବ, ତ ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ ତ ଏଠି ଆମକୁ ବହୁତ ସାରା ଅପସନ୍ ଆସିଯିବ, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ, UPI ମାଧ୍ୟମରେ ଆମେ ଯେତିକି ଟଙ୍କା ଆମର ଅଛି ଆମେ ପେ କରିଦେବା, ଠିକ୍ ଅଛି। ତ ଆମେ ଏବେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆମର ପେ କଲେ, ତ ଦେଖିପାରୁଥିବେ ମୋର ଏଠି OTP ମୁଁ ଦେଇଦେବି, ସେଇଠି ସବମିଟ୍ ମାରିଦେବି, ଠିକ୍ ଅଛି। ତ ଦେଖନ୍ତୁ ସବମିଟ୍ ମାରିସାରିଲା ପରେ କିଛି ଏମିତି ଅପସନ୍ ଆସିବ, ଅଟୋମେଟିକ 60 ସେକେଣ୍ଡ ପରେ ଆମର ଯେ ପେଜ୍ ହେଉଛି ଅଟୋମେଟିକ ରିଫ୍ରେଶ୍ ହେଇଯିବ, ଠିକ୍ ଅଛି। ତ ଆମେ ୱେଟ୍ କରିନେବା। ଦେଖନ୍ତୁ ତଳେ କ୍ଲିକ୍ ହେୟର ଅଛି, ଆମେ କ୍ଲିକ୍ କରିବୁ କ୍ଲିକ୍ କରିପାରିବା, ଠିକ୍ ଅଛି। ଏଠି ଆମେ ଚାଲନ୍ତୁ କ୍ଲିକ୍ କରିନେବା। ତ ଦେଖିପାରୁଥିବେ ଆମେ ଏଠି କ୍ଲିକ୍ ହେୟର ଉପରେ କ୍ଲିକ୍ କରିଦେବା। ତ କଲା ପରେ ଦେଖିପାରୁଥିବେ କିଛି ଏମିତିକା ପେଜ୍ ଓପନ୍ ହେଇଯିବ, ତ ଆମେ ଏଠି ସ୍କ୍ରଲ୍ କରିକି ତଳକୁ ପଳେଇ ଆସିବା। ଦେଖନ୍ତୁ ଏଠି ଡାଉନଲୋଡ଼ ଚାଲାଣ ଲେଖିଛି, ତ ଆମେ ଏଠି ଡାଉନଲୋଡ଼ କରିନେବା, ଠିକ୍ ଅଛି। ତ ଦେଖନ୍ତୁ ଡାଉନଲୋଡ଼ କରିନେଲା ପରେ ଆମକୁ ପ୍ରିଣ୍ଟ କ୍ଲୋଜ୍ର ଅପସନ୍ ମିଳିଯିବ, ତ ଆମେ ଏବେ କ୍ଲୋଜ୍ ମୁଁ କରିନେଉଛି। ଯଦି ଆପଣଙ୍କର ରିସିପ୍ଟଟି ସ୍କ୍ରିନ୍ସଟ୍ ମାରିବାର ଅଛି ବା ପ୍ରିଣ୍ଟ କରିବାର ଅଛି, ତ ଆପଣ ନେଇପାରିବେ, ଠିକ୍ ଅଛି। ତ ମୁଁ ଏବେ କ୍ଲୋଜ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ କ୍ଲୋଜ୍ ଉପରେ କ୍ଲିକ୍ କରିସାରିଲା ପରେ ମୋତେ କିଛି ଏମିତିକା ଅପସନ୍ ଆସିବ, ମୁଁ ଟିକେ ୱେଟ୍ କରିନେବି। ଦେଖନ୍ତୁ ୱେଟ୍ କରିନେଲା ପରେ ଆମର ଯେଉଁ ପାଉତିଟି ରହିଛି
ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ମୁଁ କହିଲି କି କେମିତି ଆପଣ ଆପଣଙ୍କ ମୋବାଇଲରେ ପାଉତି ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର କରି ଆଗକୁ ନିଅନ୍ତୁ।